ଇନାମ ହେଉଛି ବିଏମ୍‌କୁ ମିଳିଥିବା ଗିଫ୍ଟ କେଉଁ ଉପହାରର ରହିଛି କେତେ ପ୍ରାଇସ୍ ଆପଣ କେମିତି ହେବେ ସାମିଲ ସବୁଠୁ ଶସ୍ତା ଉପହାର 700 ଟଙ୍କା ମହଙ୍ଗା ଉପହାର ମୂଲ୍ୟ 10 ଲକ୍ଷ ଆପଣ ବି ନେଇପାରିବେ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା ଉପହାର ପିଏମ୍ memento.gov.in ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ନିଜ ନାଁ ପଞ୍ଜୀକରଣ କରି ନିଲାମ ପ୍ରକ୍ରିୟାରେ ଯୋଡ଼ି ହୁଅନ୍ତୁ ଇ ନିଲାମ ପ୍ରକ୍ରିୟାରେ ସାମିଲ ହେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ଦେଶ ବିଦେଶରୁ ପ୍ରଧାନମନ୍ତ୍ରୀଙ୍କୁ ମିଳିଥାଏ ଅନେକ ଗିଫ୍ଟ ପ୍ରତିବର୍ଷ ସେସବୁ ଗିଫ୍ଟର ନିଲାମ ହୋଇଥାଏ ଚଳିତ ବର୍ଷ ମଧ୍ୟ ମୋଦିଙ୍କ ଉପହାର ଚାଲିଛି ନିଲାମ ମୋଦିଙ୍କୁ ମିଳିଥିବା 600ରୁ ଅଧିକ ଉପହାରକୁ ଲୋକେ କିଣିପାରିବେ ଉପହାର ସହ ସ୍ମାରକୀକୁ ମଧ୍ୟ ନିଲାମରେ ସାମିଲ କରାଯାଇଛି ସେପ୍ଟେମ୍ବର 17ରୁ ମୋଦିଙ୍କୁ ମିଳିଥିବା ଉପହାର ଓ ସ୍ମାରକୀର ଇ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ 600ରୁ ଅଧିକ ଉପହାର ଓ ସ୍ମାରକୀକୁ ଅନ୍ଲାଇନ୍ରେ ନିଲାମ କରାଯାଉଛି ମୋଦିଙ୍କୁ ମିଳିଥିବା 600ଟି ଉପହାର ମଧ୍ୟରେ ଟୋପି ଜୋତା ବ୍ୟାଡମିଣ୍ଟନ ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ରାମ ମନ୍ଦିର ମଡେଲ କଳସ ସମେତ ଅନ୍ୟାନ୍ୟ ଜିନିଷ ରହିଛି ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ସିଲଭର ବିଜେତା ନିଶାଦ କୁମାରଙ୍କ ସ୍ପୋର୍ଟସ୍ ଜୋତାର ଦାମ୍ ରହିଛି 10 ଲକ୍ଷ ସିଲଭର ବିଜେତା ଶରତ କୁମାରଙ୍କ ଟୋପିର ମୂଲ୍ୟ 9 ଲକ୍ଷ ଟଙ୍କା ରହିଛି ବ୍ରୋଞ୍ଜ ମେଡାଲ ବିଜେତା ଅଜିତ ସିଂଙ୍କର ସ୍ପୋର୍ଟସ୍ ଜୋତାର ଦାମ୍ ରହିଛି 8,28,000 ରାମ ମନ୍ଦିରର ପ୍ରତିକୃତି 6 ଲକ୍ଷ ରହିଛି କାଂସ୍ୟ ପଦକ ବିଜେତା ନିତ୍ୟାଶ୍ରୀ ଶିଭାନଙ୍କର ବ୍ୟାଡମିଣ୍ଟନ ର୍ୟାକେଟ୍ର ଦାମ୍ 5,50,000 ରଖାଯାଇଛି ମୟୂରର ଏକ ସୁନ୍ଦର ମୂର୍ତ୍ତି ରହିଛି ଯାହାର ଦାମ୍ 3,30,000 ରହିଛି ସେହିପରି ରୂପାର ଏକ ବିଣା 1,65,000 ମୂଲ୍ୟର 1200 ଟଙ୍କାରେ ମଧ୍ୟ ଅନେକ ଉପହାର ରହିଛି ସେହିପରି ସବୁଠୁ ଶସ୍ତା ଉପହାର 700 ଟଙ୍କାରେ ମିଳୁଛି ପ୍ରଧାନମନ୍ତ୍ରୀ ଏକ୍ସରେ ପୋଷ୍ଟ କରି କହିଛନ୍ତି ପ୍ରତିବର୍ଷ ସାର୍ବଜନୀନ କାର୍ଯ୍ୟକ୍ରମରେ ମିଳୁଥିବା ବିଭିନ୍ନ ସ୍ମାରକୀର ନିଲାମ କରାଯାଏ ଗଙ୍ଗା ନଦୀର ସଂରକ୍ଷଣ ଓ ନବୀକରଣ ପାଇଁ ନମାମି ଗଙ୍ଗା ଏକ ଯୁଗାନ୍ତକାରୀ ପଦକ୍ଷେପ ନିଲାମରୁ ମିଳୁଥିବା ଅର୍ଥ ଏଥିରେ ଖର୍ଚ୍ଚ କରାଯାଏ ସେପ୍ଟେମ୍ବର 17ରୁ ଆରମ୍ଭ ହୋଇଥିବା ନିଲାମ ପ୍ରକ୍ରିୟା ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ 2023 ମସିହାରେ ପ୍ରଧାନମନ୍ତ୍ରୀଙ୍କୁ ମିଳିଥିବା 912ଟି ଉପହାର ନିଲାମ ହୋଇଥିଲା ବ୍ୟୁରୋ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ